ମୁଁ ହଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଅବିକା ଟାଇମ୍ ହେଇଛି 7:40। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ, ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ ଡେ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ମୁଁ ଭାବୁଛି ଆପଣମାନେ ବହୁତ ଭଲ ଥିବେ। ଗଡ୍ ବ୍ଲେସ୍ ୟୁ ସମସ୍ତଙ୍କୁ। ମୁଁ ବହୁତ ଭଲ ଅଛି। ଆପଣମାନେ ଭାବୁଥିବେ ସକାଳୁ ଏତେ ମେକଅପ୍ରେ ଏମିତି କୁଆଡ଼େ ବାହାରିଛି, ଯାଉଛୁ ଗୋଟେ ଜାଗାକୁ, ଚାଲନ୍ତୁ ସେଠି ଗଲେ ଜାଣିପାରିବେ, ମୁଁ ବାଟରେ କହିବି। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣେଇବେ। ଆମେ ସବୁ ବାହାରି ଗଲୁଣି। ଏଇ ବାଏ ହାଏ ସ୍ୱିଟର ଯୋଉ ପିନ୍ଧ, ଝିଅ ସ୍ୱିଟର ପିନ୍ଧ, ଟେକି ନେଇପାରିବୁ, ଝିଅ ତ ଟେକି ନେଇଯା। ସେପଟୁ ଅଛି ମମି କହି ଦେଖ।
ଖାଲି ବୁଢା ବୁଢୀ ହଁ ସ୍ୱାମୀ ସ୍ତ୍ରୀ ମରିଥିଲେ ହଁ ସେ ବହୁତ ବାଟ ସୀମା ପା କହିଲା କହିଲା ବହୁତ ବାଟ ଆମେ ଯାଇଥିଲୁ ଲାଷ୍ଟକୁ ହଁ ସବୁଆଡେ ବୁଲେଇକି ଦେଖେଇଦେଲେ କାମ କହିଥିଲେ କେତେ ଥର କହୁଛୁ ଭାତ ଉପରେ ତରକାରୀ ଦେଖନ୍ତୁ ଆମେ ବଟନିକାଲ ଗାର୍ଡେନ ପାର୍କ ଯୋଉ ଛୋଟ ଛୁଆଙ୍କର ଖେଳିବା ପାଇଁକା ସେଇ ଜାଗାରେ ଅଛୁ ମୁଁ ବ୍ୟାକ୍ କ୍ୟାମେରାରେ ପଛରେ କ୍ୟାମେରା ପଛରେ ରହିକି କଥା ହେଉଛି ଦେଖନ୍ତୁ ବଢ଼ିଆ ସିନେରୀ ପୁରା ଭ୍ୟୁ ମାନେ ସିନେରୀ ଗୁଡ଼ା ଦେଖିଲେ ଖୁସି ଲାଗୁଛି ଖାଇବା ପିଇବା ସରିଲାଣି ଦେଖିଲେ ତ ଆମେ ଖାଇ ପିଇ ସାରିଲୁଣି ଏପଟେ ଏଠି ପୁଅ ଗାଡ଼ି ଉପରେ ବସିଛି କାଲି ପିକନିକ୍ ଯାଇଥିଲି ଭିଡ଼ିଓ କରିଥିଲି ଆସିଲା ପରେ ଦେହ ଖରାପ ହେଲା ଆଉ ଭିଡ଼ିଓ କରିନଥିଲି ଅବିକା ଆଜି ହେଲା ଗୁରୁବାରେ ସନ୍ଧ୍ୟାବେଳେ ଅବିକା 6:00 ହେଇଛି ସମସ୍ତଙ୍କୁ ଗୁଡ଼ ଇଭିନିଂ କାଲିକା ବ୍ଲକ ଅଧା ରହିଥିଲା ଅବିକା ଯାଉଛି ଚାଲି ଚାଲିକିଆ ମାଉସୀ ଆସୁଛନ୍ତି ଆଉ ମୋର ଦୁଇଟାକ ଛୁଆ ଯାଉଛୁ ସାଇବାବା ମନ୍ଦିର ଚାଲନ୍ତୁ ଦେଖେଇଦେବି ସେଠି ଅନ୍ଧାରିଆ ହେଇଛି ରାସ୍ତା ଲାଇଟ୍ ନାହିଁ ସେଥିପାଇଁ ଅନ୍ଧାର ଦେଖାଯାଉଥିବ ହଁ ସେ ଟିକେ ଟିକେ ପକଉଛି ତାହେଲେ ବର୍ଷା ଟିକେ ଟିକେ ପକଉଛି ବସିକି ଯାଇଥିବ ଖାଇବା ଭିତରେ ଅଧିକା ହେଇଛି ଆମ ଖାଇ ଲୋକ ସବୁ ଯାଉଛନ୍ତି ନେଇଯିବେ ତ ଉପରେ ଜଲ୍ଦି କାଟିଦେ ତୁ ଚାଲିଯିବୁ ତୁ ଚାଲେ ତୋ ଦୁଇରେ ବଡ ଅଛି ନା ମ ସେଇପଟେ ବାଟ ଏପଟେ ଯାଉନି ସେଠି ଖୋଳା ହେଇଛି ଆଗରେ ଏପଟେ ଆସ ଏଇ ସିଧାରେ ଚାଲ ଆଉ ଖୋଳା ବାଟ ପାଇବ ସେପଟେ ମଝିରେ ପଶିଗଲେ ଖାଲ ଭିତରେ ପଶିଯିବା ସେ ହାଏ ଏଇ ମାଉସୀ ଆସୁଛନ୍ତି ଦେଖନ୍ତୁ ସାଲ ଘୁରିଛି ନା ଶୀତ କରୁଛି ବର୍ଷା ଟିକେ ଟିକେ ପକେଇଲାଣି ଏଇ କରୁକା ଏଇ କରୁକା ପୁଅ ଯିବ
ଆସ ଏ ପଡ଼ୁ ସେ ଗାଡ଼ି ଇଏ କରୁଛନ୍ତି ରହ ସେ ଚାଲି ପାରୁନାହାନ୍ତି କ'ଣ କରିବି ଏଠି ରାସ୍ତା କାମ ହେଉଛି ଯାଇକା ଯେଉଁ ଖୋଳା ହେଉଛି ପୁଅ ଏପଟ ସେପଟ କରୁକୁ ଯା ଚାଲନ୍ତୁ ମୁଁ ମନ୍ଦିର ପାଖରେ ପୁଣି ଠାକୁରଙ୍କ ପାଖରେ ପହଞ୍ଚିଯାଏ ତାପରେ ଦେଖେଇବି ମନ୍ଦିର ମାଉସୀ ଡାକିଲି ମାଉସୀ ଆସିଲେ ସେ ଗୁରୁବାର ସାଇବା ମନ୍ଦିର ଯାଆନ୍ତି ମୋ ସାଙ୍ଗରେ ଡାକିକି ଛୁଆଙ୍କୁ ନେଇକି ଯାଇଥିଲି କାଲି ପିକନିକରୁ ଆସିଲା ପରେ ମୋତେ ଥଣ୍ଡା ଜୋରସୋରିଆ ଜ୍ୱର ହେଇଗଲା କାଲି ଥଣ୍ଡା ଧରିଥିଲା ତା ଦେହରେ ପବନ ମାଡ଼ ଖାଇକି ଗଲୁ ଭାରି ବଟନିକାଲ ଗାର୍ଡ଼େନ ସେଠି ବୁଲାବୁଲି ଫିଷ୍ଟ କରି ବୁଲାବୁଲି କରି ଆସିଲା ବେଳକୁ ପୁରା ଗୋଡ଼ ପୁରା ଦରଜ ଜ୍ୱର ଥଣ୍ଡା ସବୁ ପୁରା ଏକାଥରେ ମୁଣ୍ଡ ଖାଲି କ'ଣ ହେଲା ଯେ ଆଉ କଥା କହିପାରିଲିନି ସେଥିପାଇଁ ବ୍ଲକ କଲିନି ଆଉ ଆଜି ତ ଗୁରୁବାର ଜାଣିଥିବେ ସୂର୍ଯ୍ୟପରାଗ ଲାଗିଥିଲା ସୂର୍ଯ୍ୟପରାଗ ହେଇଥିଲା ବୋଲି ଘର ଫର ଧୁଆଧୁଇ ସବୁ ରୋଷେଇବାସ ବନ୍ଦ ପୁଣି ଖାଇବା କିଛି ନାହିଁ ସକାଳୁ ଆଉ ଡେରିରେ ବି ଉଠିଲି ଲେଟ୍ରେ ଆଜି ସକାଳେ ସେଥିପାଇଁ ଧୁଆଧୁଇ କଲି ରୋଷେଇ ସରିଲା ବେଳକୁ ତିନିଟା ସାଢ଼େ ଦୁଇଟା ତିନିଟା ସାଢ଼େ ଏଗାରଟା ବେଳେ ସୂର୍ଯ୍ୟପରାଗ ଛାଡ଼ିଲା ଗାଧୁଆ ପାଧୁଆ ସବୁ ସାରି ରୋଷେଇ କଲାବେଳକୁ ତିନିଟା ହେଇଗଲା ସାରିଲା ବେଳକୁ ଆଉ ବ୍ଲକ୍ କରିନଥିଲି ସେଥିପାଇଁ ମୁଁ କହିଲି ସନ୍ଧ୍ୟାବେଳକୁ ମନ୍ଦିର ଯାଉଥିଲି ବାଟରେ ମନ୍ଦିର ଯାଉଥିଲି ମୁଁ କହିଲି ଏଇଠୁ ବ୍ଲଗ୍ ଷ୍ଟାର୍ଟ କରିଦେବା ଆଜି ହିଁ ବ୍ଲଗ୍ଟା ଏଣ୍ଡ କରିବା ସେଥିପାଇଁକା ଆଜି ଚାଲି ଚାଲିକି ଆଇଲି ସେଥିପାଇଁକା ବହୁତ ଦେହ ଇଏ ଲାଗୁଛି କଥା କହିପାରୁନି ବି ମୋତେ ଥଣ୍ଡା ଜୋରସୋରିଆ ଧରିନେଇଛି ସେଥିପାଇଁ କଥା ବି କହିପାରୁନି ଠିକ୍ସେ ଚାଲନ୍ତୁ ମୁଁ ଏଇଠି ବ୍ଲଗ୍ଟାକୁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି ଆଉ ଆଗକୁ ବଡ଼ ମାନେ ବହୁତ ଲଙ୍ଗ୍ ହେଇଯାଉଛି ସେଥିପାଇଁ ମୁଁ ଏଇଠି ଏଣ୍ଡ କରୁଛି ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ ତା'ହେଲେ ଲାଇକ୍ କରିବେ ସେୟାର କରିବେ ରିଲେଟିଭ୍ମାନଙ୍କୁ ମୁଁ ଆପଣମାନେ ଜମା ରିଲେଟିଭ୍ମାନଙ୍କୁ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରୁନାହାନ୍ତି ସେୟାର କରିବେ କମେଣ୍ଟ କରିବେ କେମିତି ଲାଗୁଛି ଆଉ ସବସ୍କ୍ରାଇବ୍ କରିବେ ପୁଣି ମିଶିବା ନୂଆ ଭିଡ଼ିଓ ସହିତ ବାଏ ଟେକ୍ କେୟାର